ମୋ ବାପାଙ୍କର ଅପରେସନ୍। ମୋ ବାପାଙ୍କର ନାମ ପପୁ ବର୍ମନ। ମୋ ବାପା ଗତ 2 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ଆମର ଏଇ ଯେଉଁ ଅସ୍ତ୍ରୋପଚାରଟା ଅମ୍ରି ହସ୍ପିଟାଲରେ ହେଇଛି। ଆଉ ଏଇ ସବୁର ଆମ ସବୁର କ୍ରେଡ଼ିଟ୍ ଯାଉଛି ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକର ଯେଉଁ ନନା ତାଙ୍କୁ କୁହନ୍ତି। ତାଙ୍କ ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କୁ ଆଉ ତାଙ୍କ ସଂଗଠନର ଲୋକମାନଙ୍କୁ। କ'ଣ ଆପଣଙ୍କ ସବୁ କିଭଳି ସେ ଭାବରେ ସେ ଆମ ବାପା ଯେତେବେଳେ 2 ବର୍ଷ, ଗତ 2 ବର୍ଷ ହେଲା କାର୍ଯ୍ୟହୀନ ଥିଲେ, ସେତେବେଳେ ଆମେ ଭଦ୍ରକକୁ ପଳେଇ ଆସିଥିଲୁ ଓ ସୀତାଂଶୁ ଶେଖର ମହାପାତ୍ରଙ୍କୁ ସାହାଯ୍ୟ ମାଗିଥିଲୁ ଓ ସେ ନିଜେ କହିଥିଲେ ଯେ ଆମକୁ ସାହାଯ୍ୟ କରିବେ ଓ ସେ ସାହାଯ୍ୟ ମଧ୍ୟ କଲେ। ଆଉ ସେ ସାହାଯ୍ୟ କରି, ସିଏ ଏବଂ ତାଙ୍କ ସଂଗଠନ ଲୋକ ସାହାଯ୍ୟ କରିଥିବାରୁ ଆଜି ମୋ ବାପା ଆଜି ଅସ୍ତ୍ରୋପଚାର ହୋଇ ଭଲ ହୋଇପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଓ ତାଙ୍କ ସଂଗଠନ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଦୀର୍ଘ ଦିନର ପ୍ରୟାସ, ପାଖାପାଖି ଦେଢ଼ ବର୍ଷର ପ୍ରୟାସ, ସଂଘର୍ଷ ପରେ ଆଜି ସଫଳତା ମିଳିଛି ଆମକୁ। ପପୁ ବର୍ମନ ଯିଏ ଦେଢ଼ ବର୍ଷ ତଳେ ଆମ ସହିତ ତାଙ୍କର କୌଣସି ବ୍ୟକ୍ତିବିଶେଷ ଆମକୁ ଜଣାଇଥିଲେ ତାଙ୍କ ବିଷୟରେ, ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଥିଲୁ। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିଲା। ତାପରେ ସେମାନେ ଆମ ଭଗତ ସେନା ସଂସ୍ପର୍ଶରେ ଆସିଥିଲେ। ସେହି ଦିନରୁ ଏ ପ୍ରୟାସ ଜାରି ରହିଛି। ଆଜି ତାହା ସଫଳ ରୂପାୟନ ନେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କ ଯେଉଁ ଧର୍ମପତ୍ନୀ, ତାଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କରି କିଡ଼ନୀ ହିଁ ପ୍ରତିରୋପଣ ହୋଇଛି ପପୁ ବର୍ମନଙ୍କ ଶରୀରରେ। ଏଥିପାଇଁ ଆମକୁ ମାନେ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା। ଏହା ମଧ୍ୟ ବହୁତ ବ୍ୟୟବହୁଳ ଅପରେସନ୍ ଥିଲା। ସେଥିପାଇଁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକ ଥିଲା। ଯାହା ହଉ, ସଂଗଠନର ସମସ୍ତ ସଦସ୍ୟମାନେ କିଏ 2000, କିଏ 5000, କିଏ 25,000, 50,000 ପର୍ଯ୍ୟନ୍ତ ସଂଗଠନ ସଦସ୍ୟମାନେ ଦେଇ ଏ ରାଶିକୁ ଆମେ ଏକଜୁଟ ଏକାଠି କରିଥିଲୁ। ଆଉ ସେଇ ରାଶି ଆମେ ପଇଠ କଲା ପରେ ପପୁ ବର୍ମଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଏସ୍ପିଏଲ୍ ନ୍ୟୁଜ୍ ଓଡ଼ିଆ।